ହାଏ ଫ୍ରେଣ୍ଡସ୍, ଆଜି ଆମେ ସମଲେଶ୍ୱର ମନ୍ଦିର ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ଆଉ ଆଜି କେମିତି ମନ୍ଦିରର ପରିବେଶ କେମିତି ରହିଛି। ତ ଆମେ ବର୍ତ୍ତମାନ ଆମ ସାଙ୍ଗମାନଙ୍କ ସହିତ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛୁ। ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ପ୍ରତ୍ୟୁଷ ଭାଇ ବହୁତ ସହିତ ବହୁତ ଧନ୍ୟବାଦ। ଆଜି ଆମେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛୁ। ସମଲେଶ୍ୱରୀ ମନ୍ଦିର ଏତେ ଖୁସି ଲାଗୁଛେ, ଏତେ ମଜା ଲାଗୁଛେ ଦେଖବାର ଲାଗି। ଯେନ୍ ଆମର ମାନେ ତାର ଯେନ୍ କାରୁକାର୍ଯ୍ୟ ହେଇଛେ, ଯେନ୍ ବହୁତ ସୁନ୍ଦର ଲାଗୁଛେ, ବହୁତ ବହୁତ ବଢ଼ିଆ ଲାଗୁଛି। ଆପଣ ମାନେ ବି ଆସୁନ୍, ଦେଖୁନ୍। ମାନେ ଏ ଜାଗାର ଯୋଉ ମନୋରମ ସୌନ୍ଦର୍ଯ୍ୟ ର ଉପଭୋଗ, ଆମର ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କର ମନ୍ଦିର ବହୁତ ସୁନ୍ଦର, ବହୁତ ଭବ୍ୟ ମନ୍ଦିର ତିଆରି ହେଇଛି, ବହୁତ ବଢ଼ିଆ। ଆପଣମାନେ ଆସୁନ୍, ଦେଖୁନ୍ ଆଉ ଏନ୍ଜୟ କରିକିରି ଯାଅ। ଆଉ ଆମର ମିଥୁନ ଭାଇ ମଧ୍ୟ ଆମ ସହିତ ଅଛନ୍ତି। ମିଥୁନ ଭାଇ, କ'ଣ କୁହ, ଆଜି ସକାଳୁ ଦର୍ଶନ ତମକୁ କେମିତି ଭଲ ଲାଗିଲା? ଦର୍ଶନ ବଢ଼ିଆ ଲାଗିଲା। ପରିବେଶ ବି ଭଲ ଲାଗିଲା। ଆପଣ କହୁଛନ୍ତି, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍, ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ସମଲେଶ୍ୱରୀ ମାଆଙ୍କ ଦର୍ଶନରେ। ତ ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଛି, ଯେଉଁଠି ବହୁତ ବଢ଼ିଆ କାରୁକାର୍ଯ୍ୟ ମଧ୍ୟ ହେଇଛି। ଛୋଟ ଛୋଟ ଯେତେ ସବୁ ଆଗରୁ ଦୋକାନ ଫୋକାନ ଏଇ ସାଇଡ଼୍ରେ ଥିଲା, ବର୍ତ୍ତମାନ ସେଗୁଡ଼ା ସବୁ ଉଠିକି ନୂଆ ଭାବରେ ମନ୍ଦିରକୁ ପୁରା ନୂଆ ରୂପରେ ଗଢ଼ା ହେଇଛି। ତ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖନ୍ତୁ। ଦେଖନ୍ତୁ ଭାଇ, ମାଙ୍କର ମନ୍ଦିର ସାମ୍ନାରେ ଓମ୍ଟା କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ। ବହୁତ ଲୋକ ବି ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ବିଭିନ୍ନ ମାନେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଦେଶ ବିଦେଶରୁ ଲୋକମାନେ ସବୁ ଆସୁଛନ୍ତି, ଏଠି ବସୁଛନ୍ତି, ସେ ଯେଉଁ ମନୋରମ ର ଉପଭୋଗ କରୁଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛନ୍ତି। କୁନି କୁନି ପିଲାମାନେ ସେପଟେ ମଧ୍ୟ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କୁନି କୁନି ପିଲାମାନେ ମଧ୍ୟ ଫଟୋ ବି ଉଠାଉଛନ୍ତି, ଝିଅମାନେ। ବହୁତ ସୁନ୍ଦର, ଅତି ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଚପଲ ଆଣିବା, ଚପଲ ଆଣିବା। ଦେଖନ୍ତୁ, ମନ୍ଦିରର ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଏଇପଟେ ଏଣ୍ଟ୍ରାନ୍ସ ଗେଟ୍ ରହୁଛି। ଆଉ ଏପଟେ ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସୁଛନ୍ତି। ଆମେ ସକାଳୁ ଆସିକି ବର୍ତ୍ତମାନ ଦର୍ଶନରେ ରହିଗଲୁଣି। ଏଇଟା ଦେଖନ୍ତୁ, ଏଠି ଜୋତା ଘର। ଏଠି ଆପଣ ମାଗଣାରେ ଜୋତା ରଖିପାରିବେ। ଫାଷ୍ଟ ଏଠି ଜୋତା ରଖି ଆପଣ ଏଠୁ ଯିବେ। ଯେତେବେଳେ ଆସିବେ, ଏଇଠି ପ୍ରଥମେ ଜୋତା ରଖିଦେବେ ମାଗଣାରେ। ଆଜ୍ଞା, ତ ଏଇଟା ଆମର ଚାରିପଟେ ଯିବା ପାଇଁ ଅଛି ବାଟ। ଠିକ୍ ଅଛି, ରଖିଦେ, ରଖିଦେ। ଉଲ୍ଟା, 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 ଉଲ୍ଟା। ଇଏ ଆମର ମିଥୁନ ଭାଇ। ମିଥୁନ ଭାଇର ଫଟୋ ଚାଙ୍ଗା। ପ୍ରତ୍ୟୁଷ କୁଆଡ଼େ ଗଲା? କ'ଣ ଉଠିନ କି? ଆଉ ଫୋନ୍ଟା ଉଠେଇଲନି, ମୁଁ କହିଲି କୁଆଡ଼େ ଗଲ। ହଁ। ଆଉ ଓମ୍। କମ୍ପ୍ୟୁଟର ରାତିରୁ କାଟିଲା ନା ଏଇନା? ହୁଁ। କ'ଣ କରୁଛୁ? ସେ କ'ଣ ମେଡ଼ିସିନ କ'ଣ ଏମିତି ଦେଇଛି, କାହିଁ ତ କିଛି କାମ କରୁନି। ଭାଇ, ଏଇପଟିକି ଯିବା। ପ୍ରତ୍ୟୁଷ ଭାଇ, ଏଇପଟିକି ଯିବା। ଏ କର ପରା, ପୋଖରୀଟା ଉପରେ। ହୁଁ। 8:10 ବାଜିଲା। ହଁ, ହଉ। ଏଇଠି, ସେପଟେ, ସେପଟେ, ସେପଟେ। ହଉ, ମୁଁ ଦୀପ ଭାଇ ସହିତ କଥା ହେଉଛି ଦେଖି। 8ଟା ହେଲେ କ'ଣ ମାନେ ଟାଇମ୍ ତମେ ଏତେ କ'ଣ ଇଏ? ହଁ, ଆସିଛନ୍ତି ବୁଲିବା ପାଇଁ। ଆମେ ଉପରକୁ ଯିବା, ହେଇ ଉପରେ ଯାଇକି ମହାନଦୀର ଦୃଶ୍ୟଟା ଟିକେ ଦେଖିବା। ଏଇଠି ବାଟ ଅଛି। ଆଉ ବ୍ୟସ୍ତ କ'ଣ? ପାଣି ପଇଲା ସେଠି। ହଁ। ପାଣି ଷ୍ଟାର୍ଟିଂ ହେଲା। ପାଣି ସ୍ପ୍ରେ ହେଇଗଲା। ବୁଲିବା ନା ତାଙ୍କ ପାଖରେ ଯାଇକି କ'ଣ ସେ ଆମେ କ'ଣ ଏଠି ଗ୍ରୋସରୀ କିଣିବା? ତମେ 2 ଜଣ ଟିକେ ଆଗରେ ଚାଲ ଯେ, ହାଇ ବାଇ ଟିକେ କଲେ ଆମ ଦର୍ଶକମାନେ ଟିକେ ଦେଖିବେ। ବାସ୍। କାଲି ଆମେ ଅନୁଗୁଳରୁ ସନ୍ଧ୍ୟା ସମୟରେ ବାହାରିଥିଲୁ। ତ ଆମେ ପ୍ରତ୍ୟୁଷ ଭାଇ, ମୁଁ ଆଉ ଆମର ମିଥୁନ ଭାଇ 3 ଜଣ ଆମେ ଅନୁଗୁଳ ଷ୍ଟେସନରୁ ବାହାରି ଆମର ଗୋଟେ ସେଡ଼୍ ନେଇଥିଲୁ। ସେଡ଼୍ରେ ରହି ଆଜି ସକାଳେ ସମଲେଶ୍ୱରୀ ମାଆଙ୍କର ଦର୍ଶନ କଲୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ, ଦେଖନ୍ତୁ ବହୁତ ସୁନ୍ଦର। ଯେଉଁମାନେ 2-3 ବର୍ଷ ପୂର୍ବରୁ ଆସିଥିବେ, ବର୍ତ୍ତମାନ ଜାଗା ଦେଖିଲେ ବି ଆପଣ ଚିହ୍ନି ପାରିବେନି, ଏତେ ସୁନ୍ଦର ତାକୁ କରାହେଇଛି। ଏତେ ସୁନ୍ଦର ସଜା ହେଇଛି ତାକୁ। ଦେଖନ୍ତୁ ଏଇଟା ଆରତୀ ସ୍ଥଳ, ପାଦଚଲା ସେତୁ। ଏଇପଟେ ଏଇପଟେ ସାମ୍ନାରୁ ଆସିଲେ ଠିକ୍। ଆସିକି ନଦୀରେ ଗାଧୋଇ। ଚାଲ ଏଇଠି 2-4ଟା ଫଟୋ ଉଠେଇକି ହେଇ ତଳ ଆଡ଼େ ଯିବା, ବୁଲିବା ନା ବୁଲିକି ଆସିବା। ଆଉ କୁଆଡ଼େ ଯିବାନି ତ, ଏଇଠି ବୁଲିବା ଆଉ। ସେଇପଟେ ଗଲେ ହାଡ଼େ ବୁଲିବା। ଚାଲ ଏଇଠି ଉଠେଇ ଦିଅ 2-4ଟା ଭଲ କି ଫଟୋ। କଣ ବୁଲେଇ ନେବେ ମଝିରେ ଟ୍ୟାଗ ପକେଇଛନ୍ତି। ଠିଆ ହେଇ ଫଟୋ ଉଠେଇଲା। ଆରେଞ୍ଜ କରିହେବନି ନାଇଁ, ତାକୁ ଡାକିନି, ବୁଝିଲୁ କି? ତାକୁ ଡାକିନି। ଯିବ ଚିପଲିମା ଏଇଟା, ଚିପଲିମା ହେଠୁ 10 କିଲୋମିଟର ହେଠୁ। ଏଇଟା ଅଇଁଠାପାଲି, ଏଇଟା ତ ଯୋଉ ଅଇଁଠାପାଲିରେ ମୁଁ ଆସେ, ତାରାରେ ଓହ୍ଲାଏ, ଅଇଁଠାପାଲି ଓହ୍ଲାଏ। ଆଉ ତମେ ଅଇଁଠାପାଲିରେ ଓହ୍ଲାନି, ତମେ ସେଠି ଓହ୍ଲାଅ ଡାଇରେକ୍ଟ। ଅଇଁଠାପାଲିରୁ ସେଇ ଆଗକୁ ଟିକେ ହେଲା, ହେଇ ଜାଗାଟା ଏମିତି ଅଛି। ତା ପୂର୍ବରୁ ଲେଫ୍ଟ ସାଇଡ୍ ଏମିତି ପଶିଯିବା ଏପଟକୁ, କୋଉଠୁ କି ସିଆଡ଼େ ଏମିତି ପଶିଯିବା, ହୀରାକୁଦ ଏମିତି ପଶିଯିବା ଆଡ଼େ। ବୁର୍ଲା ତ ହୀରାକୁଦ ଗୋଟେ ରାସ୍ତା, ଆଉ କ'ଣ? ୟାର ଇଏଟା ଅଛି ନା ନାଇଁ? କ'ଣଟା? ଆସୁନ ଚାଲିକି ତାକୁ ଦେଲ ପରା। ଏଇଟା ପକେଇବନି ବାଟରେ? ପକେଇବନି? କ'ଣଟା ପକେଇବା? ବ୍ୟସ୍ତ କ'ଣ? ମନ୍ଦିର ଭିତରୁ ଯିବା, ଯିବାନି ରୁମ୍କୁ। ଆରେ ଗଲେ ବାଟରେ ସ୍ମେଲ୍ ହବ। ଆଉ ତମେ ପକାଅ। ଘିରେ। ବର୍ତ୍ତମାନ ଆମେ ମହାନଦୀର ଦୃଶ୍ୟ ଦେଖିବା ପାଇଁ ଉପରକୁ ଚଢ଼ିଲୁ। ଏଠି ଷ୍ଟେୟାର ଗୁଡ଼ାଏ ଅଛି। ଷ୍ଟେୟାରରେ ଆମ ପ୍ରତ୍ୟୁଷ ଦୌଡ଼ୁଛି, ଦେଖନ୍ତୁ। Wow, very nice, very nice. ଦେଖନ୍ତୁ ମହାନଦୀର ସୌନ୍ଦର୍ଯ୍ୟ କେତେ ସୁନ୍ଦର। ମହାନଦୀର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମହାନଦୀ କୂଳକୁ ପଳେଇ ଆସିଛୁ। ତ ବର୍ତ୍ତମାନ ଦେଖନ୍ତୁ ମହାନଦୀର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। ବର୍ତ୍ତମାନ ଏଠି ସବୁ କାମ ମଧ୍ୟ ହେଇଯାଇଛି, ସବୁ ନ୍ୟୁ ଲୁକ୍ସ। ଏଠି ଦେଖନ୍ତୁ କେତେ ସବୁ ଲାଇଟ୍ ଲାଗିଛି, ସମସ୍ତେ ବସିବା ପାଇଁ କେତେ ସାରା ସିଟ୍ ପଡ଼ିଛି। ଏପଟଟା ଆମର ସମଲେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏଇଟା ସମଲେଶ୍ୱର ମନ୍ଦିର ଭିତରୁ ଆପଣ ଆସିବା ପାଇଁ ଗୋଟେ ଷ୍ଟେୟାର ମଧ୍ୟ ହେଇଛି। ଆପଣ ରାସ୍ତା ଉପରେ ଏଇଟା ଗୋଟେ ରୋଡ଼ କ୍ରସ୍ କରିଛି, ଏଇଟା ଓଭର ଷ୍ଟେୟାର ହେଇଛି। ଦେଖନ୍ତୁ, ଏପଟେ ଆମର ସମଲେଶ୍ୱରୀ ମନ୍ଦିର। ଏଗୁଡ଼ା ସବୁ ଆପଣ ଲୋକ ସବୁ ବସିବା ପାଇଁ ହେଇଛି ମହାନଦୀ କୂଳରେ। ଅତି ସୁନ୍ଦର ପରିବେଶ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପ୍ରକୃତିର ପରିବେଶ। ମା ଯେମିତି ସତରେ ଏଠି ବିଜେ କରିଛନ୍ତି। ଅତି ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ତଳକୁ ଯାଉଛି।